एते सुंदर नाच गीत देखिए मनोरंजन कराउଥିଲେ किंतु हम कटिया खाई ଏଇଠି ମୋ ସାମ୍ନାରେ ଗୋଟେ କୁନି ପୁଅଟେ ବସିଥିଲା। ସିଏ କାନ୍ଦୁଥିଲା ତା ମା ପାଖରେ ବସି। ମୁଁ କହିଲି ମୁଁ କାହିଁ ଛାଡ଼ିବି, ମୁଁ ବି ତାର ଟିକେ ମନୋରଞ୍ଜନ କରିଥିଲି। ସିଏ ମୋ ମନୋରଞ୍ଜନ ଦେଖି ସେ ଟିକେ ହସି ପକେଇଲା। ମୋତେ ବି ଖୁସି ଲାଗିଲା, ସିଏ ବି ଖୁସି, ମୁଁ ବି